ଦେଖନ୍ତୁ, ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ଆଜି ପ୍ରଥମ ଥର ପାଇଁ ଆମ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିସାରିବା ପରେ ଯାହା ଆସିଥିଲେ, ତାପରେ ଏବେ ଦ୍ୱିତୀୟ ଥର ଆସିଛନ୍ତି। ଲୋକମାନେ ଦେଖୁଥିବେ ବିଭିନ୍ନ ଉତ୍କଣ୍ଠାର ସହିତ ମୋଦିଙ୍କୁ ସ୍ୱାଗତ କରିବା ଲାଗି ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ଆମେ ମଧ୍ୟ ଆସିଛୁ ଆଳି ନିର୍ବାଚନ ମଣ୍ଡଳୀରୁ, ଆପଣ ଦେଖୁଥିବେ ଏଠାରୁ 130 କିଲୋମିଟର ଦୂରରୁ। ଖାସ୍ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏଠାରେ ଆଜି ଉପସ୍ଥିତ ରହିବେ, ଦେଖା କରିବେ, ଲୋକ ସାଧାରଣ ଲୋକମାନେ ସବୁ ତାଙ୍କର ଗୋଟେ ଝଲକ ପାଇବେ। ଏ ଲାଗି ଆମେ ସମସ୍ତେ ବର୍ତ୍ତମାନ ଅପେକ୍ଷା ଏଠାରେ କରିଅଛୁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।